ଉମାପତି। ଆପଣଙ୍କ ଅସୁବିଧା କ'ଣ? ଅସୁବିଧା ହେବା ବୋଲି ଆଉ 3 ବର୍ଷ ହେଲାଣି ମୋର ପୁଅ କରୁଛି କାମଟା। ଆଉ ମୁଁ ସିଏ ପଠେଇବାରୁ ମୁଁ ଆସେ, ଡ୍ୟୁଟି ଦିନେ ଦିନେ କରେ। ଆଉ ସେଇଠୁ ପଇସା ପତ୍ର କିଛି ଆଉ ଏଇ ତୁଷାର ବାବୁ ଆସୁଣୁ 3 ବର୍ଷ ହେଲାଣି ଆଉ ପଇସା ଦେଉନି। 3 ବର୍ଷ ହେଇଗଲା? ସେ 3 ବର୍ଷ। ତମେ କିନ୍ତୁ କଣ୍ଟିନ୍ୟୁ କାମ କରୁଛ? ହଁ, ମୁଁ କାମ ଚଲେଇଛି। ଆଉ ସେ ପୁଅ ନାଇଁ ଆସିବାରୁ ମୁଁ ହଁ ମୁଁ ହେନେ ଯାଏ ଆଉ କାମ କରୁଥାଏ କରିକି ମୁଁ ଏଇଆ କରୁଥାଏ। କୋଉଠି କରୁଛନ୍ତି? ଏଇ ତଳ ଚମ୍ପେଇ ପଞ୍ଚାୟତ। ପଞ୍ଚାୟତରେ। ମୋ ନାମ ସୁଶୀଲତା ମୁଣ୍ଡା, ତଳଚମ୍ପେଇ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣଙ୍କ ପିଅନ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇଟା କ'ଣ ସତ ମ୍ୟାଡ଼ାମ୍? ଆଜ୍ଞା। କ'ଣ କେମିତି? ଏ ତାଙ୍କର ଆଗରୁ ସିଏ ଏ ପଞ୍ଚାୟତରେ କାମ କରୁଛନ୍ତି, ତ ଯେଉଁ ଆଗରୁ ସରପଞ୍ଚ ଥିଲେ, ତ ସେଟା କେମିତି କ'ଣ ସେମାନେ ଦରମା ପାଇ ପାରିଲେ ନାହିଁ, ମୁଁ ସେଟା କହିପାରିବିନି। କିନ୍ତୁ ମୁଁ ଆସିବାରୁ ଏଇ 8 ମାସ ପାଖାପାଖି ହେଇଗଲାଣି, ଆମର ଇନକମ୍ ସୋର୍ସ ବି ନାହିଁ। ତଳଚମ୍ପେଇ ଗ୍ରାମ ପଞ୍ଚାୟତର ତ ଆମର ଇନକମ୍ ସୋର୍ସ ଅଛି ମାର୍କେଟ କମ୍ପ୍ଲେକ୍ସଟା। ଆଉ ମାର୍କେଟ କମ୍ପ୍ଲେକ୍ସର, ମାର୍କେଟ କମ୍ପ୍ଲେକ୍ସ ଠାକୁରଡି ଛକଟା ଆଉ ହଁ, ସେଇଟା ତ କିଛି ସେମାନେ କିଛି ଦେଉନାହାନ୍ତି ନା। ତାଙ୍କର ଭଡ଼ା ଫଡ଼ା ସେଟା ସେମାନେ ଚଳାଉଛନ୍ତି, କିନ୍ତୁ ଭଡ଼ା ଫଡ଼ା ଦେଉନାହାନ୍ତି। ସେଇଟା ଗୋଟେ ହିଁ ଆମର ଇନକମ୍ ସୋର୍ସ ଅଛି। ତ ସେମାନେ ଭଡ଼ା ଫଡ଼ା ଦେଉନାହାନ୍ତି ବୋଲି ଆମେ ପିଅନକୁ ଦରମା କିଛି ଦେଇପାରୁନୁ ଆଉ। ମୋ ନାଁ ଫୁଲଗିରି ପରିଡ଼ା। ମୁଁ ତଳଚମ୍ପେଇ ନାୟବ ସରପଞ୍ଚ ଆମ ପଞ୍ଚାୟତରେ। ଏବେ ଆମର କହିବାର ଦରକାର ଅଛି ଯେ ଆମର ପିଓ ସାର୍ ତ ପଞ୍ଚାୟତରେ ଆସିବାର ମାସରେ କେଉଁ ଥରେ ଆସୁଛନ୍ତି, ଆମକୁ ଦେଖା ହେଇପାରୁନି ବୋଲି ମେମ୍ବରମାନେ ସମସ୍ତେ କହୁଛନ୍ତି। ଆଉ ଘର ମାନେ ଗାଁର ପଞ୍ଚାୟତମାନଙ୍କର କିଛି ଅଧିକାରୀ କାମ ବି ପାଇପାରିତେ ନାହିଁ। ପିଓଙ୍କର ଯେଉଁମାନେ କାମ ବି କରିଛନ୍ତି, ସେମାନଙ୍କର ତାଙ୍କର ପଇସା ପତ୍ର କିଛି ବି ପାଇପାରିତେ ନାହିଁ। ଆଉ ଗାଁ ଗହଳିର ଘର ଫର କି ଭତ୍ତା କି ଆମ ନୂଆ ଭତ୍ତା କେତେ ଆସିଲା, ସେ କଥା ତ ଆମେ କିଛି ଆଲୋଚନା ଜାଣିପାରିତେ ନାହିଁ। ଏଥିରେ ପିଓ ବି ଆସିବାର ଆଜି ପୋଲିସଭାରେ ଜିଆର୍ଏସ୍ ଆସିକି ତାଙ୍କ ପୋଲିସଭା କଲେ, ସେମାନେ ତ ଆମର ପଞ୍ଚାୟତରେ ରହିଗଲେ। ଯଦି ଆମର କୌଣସି ଦିନ ବି ପଞ୍ଚାୟତକୁ ଆସିବାର ମାନେ ସବୁ ଅବସ୍ଥା ମେମ୍ବରକୁ ଡାକିକିରି ଗୋଟେ ମିଟିଂ କରିବା କି ମିଟିଂରେ ସମସ୍ତଙ୍କୁ ଜଣାଇବା, ଏ ଭିତରେ ପିଓ ସାର୍ ବି କିଛି କରିବାର ନାହିଁ। ସେଥିପାଇଁ ବୋଲି ଆଉ ମେମ୍ବର ଗୁଡ଼ାକ ସମସ୍ତଙ୍କର ପାଟି ହେଉଛି ଯେ ପଇସା ଆମର 8 ମାସ ହେଲାନି, ଦରମା ନାହିଁ, ଆମେ ଆଉ ଆସିବୁନି ବୋଲି ଆଜି ସମସ୍ତେ ଝାଡ଼ି ଫାଡ଼ି ସବୁ ପଳେଇଗଲେ।